ସାଙ୍ଗମାନେ, ମୁଁ ମଣ୍ଟୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ମନ୍ଥା ପ୍ରଭାବରୁ ମୁଁ ଆଜି ଦୋକାନ ଯାଇନାହିଁ, ତ ଆଜି ସକାଳୁ ସକାଳୁ ଗୋଟିଏ ଭିଡ଼ିଓ ବନାଉଛି। ତ ଚାଲନ୍ତୁ ଦେଖିବା ଭିଡ଼ିଓ କେତେ ଇଣ୍ଟରେଷ୍ଟିଂ ହେଉଛି। ଆଉ ଆମ ଭିଡ଼ିଓ ଦେଖି ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କେତେ ଭିଡ଼ିଓ ଭଲ ଲାଗିଲା ଆପଣମାନେ କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ କେମିତି। ସକାଳେ ସକାଳେ ସମସ୍ତେ କ'ଣ କରୁଛନ୍ତି? ଏଇଠି ବୋଧେ କିଏ ଜଣେ ଖାଇ ଦେଇଛନ୍ତି, ଖାଇକି ବେଲା ପକେଇ ଦେଇଛନ୍ତି। ତ ଦେଖନ୍ତୁ, ମନ୍ଥାର ପ୍ରଭାବ ବର୍ତ୍ତମାନ ବହୁତ ମାତ୍ରାରେ ପଡ଼ିଛି। ଆମ ପଟେ ବହୁତ ବର୍ଷା ମଧ୍ୟ ବହୁତ ଜୋରରେ ହେଉଛି। ତ ଦେଖନ୍ତୁ, ଏଇପଟେ ରୋଷେଇ ଘର ଦେଖନ୍ତୁ। ଏଇଠି ଆମ ଖଜ ମାନେ ବଡ଼ ପୁଅ, ସେ ବସିକି ପାଠ ପଢ଼ୁଛନ୍ତି। ସାନ ପୁଅ ବୋଧେ ଖାଇ ଦେଇକି ଏଇନା ବୁଲୁଛନ୍ତି। ସିଏ ବସ୍ତାନିଟା ଟାଣୁଛନ୍ତି ବୋଧେ। ଅନ୍ଧାର ହେଇଛି, ଲାଇନ୍ ବି କଟି ଯାଇଛି, ଲାଇନ୍ ନାହିଁ। ଘର ଅନ୍ଧାର ହେଇଛି। ଶ୍ରଦ୍ଧା ପୁରା ଉଦା ହେଇକି ଦେଖନ୍ତୁ, ସିଏ ମନ୍ଥାରେ ପୁରା ଏକାଥରେ ମନ୍ଥି ହେଇଯାଉଛି। ଦେଖନ୍ତୁ, ସେଇପଟେ ହସୁଛି। ପୁରା ମନ୍ଥାରେ ମନ୍ଥି ଯାଇଛି, ହେଲା କି? ଦେଖନ୍ତୁ, ଶ୍ରଦ୍ଧା ପୁରା ମନ୍ଥାରେ ମନ୍ଥି ହେଇଯାଇଛି। ପାଗ ଦେଖନ୍ତୁ, ଏକଦମ ମାନେ କାଉଁଳିଆ ଆଉ ବର୍ଷା ଝିପ୍ ଝିପ୍ ପକଉଛି ବର୍ତ୍ତମାନ ଯୋଉ। ତ ଦେଖନ୍ତୁ, ଶ୍ରଦ୍ଧା ପୁରା ବର୍ଷାରେ ଫୁଲ୍ ଏନ୍ଜୟ କରୁଛନ୍ତି। ଦେଖନ୍ତୁ ବାବା, ଜ୍ୱରଟା ଯେତେବେଳେ ହବ, କିଏ ପିଠିରେ ପଡ଼ିବ ଦେଖିବା ସେତେବେଳେ। ପୁରା ଏଇଟା ଗୋଟେ ମ୍ୟାଟ୍ଟାକୁ ସେ ଧୋଇବା ପାଇଁ ପୁରା ବ୍ୟସ୍ତ ଅଛି ବର୍ଷା ପାଣିରେ। ପାଣି ଅଭାବ ଆଉ ସରକାରୀ ପାଣି ମିଳୁଛି। ସରକାର ପାଣି ମିଳିଛି, ସେଇଥିପାଇଁ ସେ ମ୍ୟାଟ୍ଟାକୁ ଧୋଇ ପକଉଛି। ଏ ମ୍ୟାଟ୍ ସେମିତିରେ ଛାଡ଼ିବ କି? ତାକୁ ଏଇ ଯୋଉ ହାଲକା ଛାଡ଼ିବନି, ଛାଡ଼ିବନି, ଛାଡ଼ିବନି। ଏପଟେ ଦେଖନ୍ତୁ, ଗୁଲୁଆ ସ୍କୁଟି ପଛ ଆଡ଼େ ନୁଚି ଯାଇଛି। ଏଇ ଧାଉଁଛି ଧାଉଁଛି। ଏ ଏ ବର୍ଷା ପ୍ରବଳ ଜୋର ହେଇକି ଦେଖନ୍ତୁ କମି ଯାଇଛି। ଆମ ଚତୁଃପାର୍ଶ୍ୱ ଦେଖନ୍ତୁ, ଏଇଟା ଆମ ଘର। ଦେଖନ୍ତୁ, 22ଟା ଖଣ୍ଡେ ପଲିଥିନ୍ ମୁଁ ଦେଇଦେଇଛି ଉପରେ ପାଣି ପଡ଼ିବ ବୋଲି। ଏପଟେ ଦେଖନ୍ତୁ, ଆମର ପାଣି ଚାରିଆଡ଼େ, ସବୁଆଡ଼େ ପାଣି ପଡ଼ୁଛି। ଏଇଠି ଆମର ଖଜ ବସିକି ପାଠ ପଢ଼ୁଥିଲେ। ବର୍ତ୍ତମାନ ମୁଁ ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କଲି, ତ ସିଏ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି। କିଛି କହିବେ କି? କିସ ଟିକେ କୁହନ୍ତୁ ଦର୍ଶକମାନଙ୍କୁ। ଦର୍ଶକମାନେ ଏତେ ଦେଖୁଛନ୍ତି, ଆମକୁ ପୋଷ୍ଟ କରାଯିବ ନା। ତମେ ତ କହିଦେଲ ମନ୍ଥାର ପ୍ରଭାବ, ମୁଁ କଣ କହିବି? ଆଉ ତଥାପି ଟିକେ କହିଦିଅ, ସେୟାର କରିବେ, କହିଦିଅ ଟିକେ। ତମେ ତ ସବୁ କହିଦେଇଛ, ମୁଁ ମୁଁ ସବୁ କେଠି କହିଛି? ଅଧା କହିଛି। ତମେ ଆଉ ଗୋଟେ କହିଦିଅ। କହିଦେଇଛ। କୁହନ୍ତୁ, କୁହନ୍ତୁ ଟିକେ କ'ଣ ଆପଣ ସାଙ୍ଗମାନଙ୍କୁ ଟିକେ ମେସେଜ କରନ୍ତୁ। ବର୍ଷା ଯୋଗୁଁ ଆଜ ସ୍କୁଲ ଖୋଲା ଯେ ବର୍ଷା ହଉଥିଲେ ସ୍କୁଲ ଯାଇନା। ତ ଆମେ ଘରେ ବସିକି ପଢୁଛୁ। ତ ଖଜ ଏମିତି କହିଲା କି ସିଏ ଘରେ ବସିକି ପାଠ ପଢ଼ୁଛି। ଆପଣମାନେ ଯଦି ତାର ସାଙ୍ଗମାନେ ଯଦି କିଏ ବସିକି ପାଠ ପଢ଼ୁଥିବେ, ତାଙ୍କୁ କମେଣ୍ଟରେ ଆସିଯାଇଛି। ଏପଟେ ରୋଷେଇ ଘର ଆଉ ଶ୍ରଦ୍ଧା ତ ଗାଧେଇ ନାହାନ୍ତି। ଗାଧେଇ ଗୁଧେଇକି ବୋଧେ ରୋଷେଇ କରିବେ। ବେ, କେତେବେଳେ ରୋଷେଇ କରିବ ବେ? ଗାଧେଇ ନାହାନ୍ତି। ବର୍ତ୍ତମାନ ସମୟ 8ଟା ହେଲାଣି। ଦେଖନ୍ତୁ, ସେ କେତେବେଳେ ରୋଷେଇ କରିବେ, ଆମେ ଖାଇବା। ଆଉ ପୁରା ସିଏ ଅଲରେଡ଼ି ଗାଧେଇ ଗଲେଣି। ଦୁଇଥର ଖଣ୍ଡେ ଗାଧେଇବେ ବୋଧେ। ଲାଇନ ଆଇଲାଣି। ହଁ, ଲାଇନ୍ ତ ଆସିଗଲାଣି। ଗାଧୋଇବା ପାଇଁ ଯିବେ। ଗାଧେଇକି ଆସିଲା ପରେ ଦେଖିବା ଆଜି କ'ଣ ବନେଇ ଖାଇବାକୁ ଦଉଛନ୍ତି, ଦେଖିବା। ଭାତ ଖାଇବ ଆଉ। ଶୁଖୁଆ ପୋଡ଼ା କହିଲେଣି। ଆଜି ବୁଧବାର ବି ଅଛି, କିନ୍ତୁ ଆମ ଘରେ ଶୁଖୁଆ ନାହିଁ। ସେ ଖାଲିଟାରେ କହୁଛନ୍ତି ଶୁଖୁଆ ପୋଡ଼ା। ଦେଖିବା। ଦେଖନ୍ତୁ ଆମ ବାହାରର ପ୍ଲେସ୍ କେମିତି। କାଲି ବାଇଗଣ ଗଛ ଲଗେଇଥିଲେ ଶ୍ରଦ୍ଧା ହେରିକା। ପୁରା ଦେଖନ୍ତୁ କେମିତି ଉଦା ହେଇକି ପାଣି ଠିଆ ହେଇଛି ବାଇଗଣ ଗଛ। ଆପଣ ଗାଧେଇ ଯିବେ ନା ନାହିଁ? ମୁଣ୍ଡଟା କୁଣ୍ଡେଇ ହବ। ଯାଆନ୍ତୁ ଟିକେ ଜଲ୍ଦି, ଗାଧେଇ ଗୁଧାଇ କ'ଣ ଟିକେ ରୋଷେଇ କରନ୍ତୁ, ଭୋକ ନାଗିଲାଣି। ହଁ, ଏ ଗଛଟା ଭାଙ୍ଗି ଶାଗ କରିବା। ହଁ, ଶାଗ ଘିନି ଆଣି ଶାଗ କରିଦିଅ। ସୁଜନା ଶାଗ ଖାଇଲେ ଭଲ। ପୁଣି ଏପଟେ ଦେଖନ୍ତୁ, ସିଏ ଗାଧୋଇବା ପାଇଁ ନ ଯାଇକି ହାଇ ସେଇଠି ଯାଇକି ଆମ ପେଡ଼ା ଗଛରେ ପେଡ଼ା ବିଛେଇଲାଣି। ପାଚିଛି ନା ପାଚିନି? ହଁ, ପାଚିଯାଇଛି। ଘିନା, ମୁଣ୍ଡ କୁଣ୍ଡଉଛୁ, ଘିନି।